ମ୍ୟାଡ଼ାମ ଖରାପ ହେବେ ନହେଲେ ତ ସବୁ ଯାକ ଭିଡ଼ିଓ ଡିଲିଟ୍ କରିଦିଅନ୍ତୁ। ମ୍ୟାଡ଼ାମ ଟିକେ ଟେଷ୍ଟ ଅଧିକା ଟେଷ୍ଟ ହେଇନି ତ ପିଲା ଟିକେ ଧୈର୍ଯ୍ୟ ଧରି ପାରୁନାହାନ୍ତି। ବିରିୟାନୀକୁ ଦମ୍ ଦେବା ପାଇଁ ଆମେ ସର୍ବପ୍ରଥମେ ଗୋଟେ ବଡ଼ ତାୱାଟେ ନେବା, ନହେଲେ ଗାଣ୍ଡି ଲାଗିଯିବ ନା, ପୋଡ଼ି ଜଳିଯିବ। ତାୱାଟା ଓହୋ, ଏ ତାୱା ଉପରେ ଥୋଇକି ଦମ୍ ଦେବା। ତଳ ପୋଡ଼ିଯିବ ଟିକେ, ତାପରେ କିଛି ବାଲି ଦେବା ନା ଆଉ। ଓହୋ, ଏ ବାଲି ଉପରେ ଥୋଇକି ଦମ୍ ଦେବା। ତଳ ପୋଡ଼ିଯିବ ଟି, ଦି ଚାରିଟା ଇଟା ବୁଲେଇକି ଥୋଇବା, ତା ଉପରେ ଦମ୍ ଦେବା। ଆଚ୍ଛା ଆଚ୍ଛା ଆଚ୍ଛା, ଏ ଇଟା ଉପରେ ଥୋଇ ଦମ୍ ଦେବା। ତଳ ପୋଡ଼ିଯିବ ଟି। ତାହେଲେ କ'ଣ କେମିତି ଦମ୍ ଦେବା? ଆରେ ଆମେ କ'ଣ କରିବା, କିଛି ବାଲି ସିମେଣ୍ଟ ରଡ୍ ନେଇ ମଜବୁତ କରି କଂକ୍ରିଟ କରିଦେବା, ନହେଲେ ତଳ ପୋଡ଼ିଯିବ ଟି। ଓହୋ, ଏ କଂକ୍ରିଟ କରିକି ତା ଉପରେ ଦମ୍ ଦେବା। ତାହେଲେ କେମିତି କ'ଣ କୋଉ ପ୍ରକାର ଦମ୍ ଦେବା କହିଲ ଟିକେ? ଆରେ ଚୁଲିକି ପାଣି ବାଲ୍ଟି ମାନେ ବନ୍ଦ କରିଦେବା, ତାପରେ ଟେନସନ୍ ନେଇ ଦମ୍ ଦେବା। କମେଡି କରୁଛ ନା? କ'ଣ ଗୋଟେ ଏଇଟା ଗୋଟେ ଟିଭି ଚ୍ୟାନେଲ୍ ଡାକିକି ତମେ କମେଡି କରୁଛ, ଏରା କଥା ଭଲ ଲାଗୁଛି? ଠିକ୍ ଲାଗୁଛି ବୋଲି ତ 15 ଲକ୍ଷ ଲୋକ ସବସ୍କ୍ରାଇବ୍ କଲି। ତମକୁ ଯଦି ଠିକ୍ ଲାଗୁଛି ମୁଁ କାଟି ଦେଉଛି, ଆମେ ନର୍ମାଲ ଦମ୍ ଦେଇଦେବା। ଦମ୍ ଦେବା ପାଇଁ ଆମେ ଏବେ ବିରିୟାନୀରେ ଜସ୍ମିନ୍ ତେଲ ୟୁଜ୍ କରିବା। ଆରେ ଆମେ ଏଠି ଜାଣିଛୁ ସୋରିଷ ତେଲ, ରିଫାଇନ ତେଲ, ଗୁଆ ଘିଅରେ ଦମ୍ ଦିଆଯାଏ, ଆଉ ତମେ ଜସ୍ମିନ୍ ତେଲ କ'ଣ? ଆରେ ଆମେ ବି ଆଗରୁ ଗୁଆ ଘିଅରେ ଦମ୍ ଦେଉଥିଲୁ, କିନ୍ତୁ ଏଇ କିଛି ଦିନ ହେବ ଜସ୍ମିନ୍ ତେଲର କମାଲ ଦେଖିଲା ପରେ ଆମେ ବିରିୟାନୀରେ ଏବେ ଜସ୍ମିନ୍ ତେଲ ବ୍ୟବହାର କରୁ। କାରଣ ଏ ତେଲଟିର ଗୁଣ କ'ଣ ନା, ଏଇଟା ଖାଲି ପଟାପଟ ଖସେଇବ, କାହାକୁ କାହା ସାଙ୍ଗେ ଲଗେଇ ଦେବନି। ଚିକେନ ତା ବାଟରେ, ମସଲା ତା ବାଟରେ, ଚାଉଳ ତା ବାଟରେ, ବିରିୟାନୀ ସମ୍ପୂର୍ଣ୍ଣ ହେଇଯିବ ଖିଲା ଖିଲା, ତମେ ଖାଇବ ଗିଲା ଗିଲା। ତେଲ ପଡ଼ିଗଲା, ଏବେ କ'ଣ କରିବା, ରାଇସ୍ ଆଉ ଚିକେନକୁ ଗୋଟେ ପରେ ଗୋଟେ ଲେୟାର କରିକି ଦେଇ ଚାଲିବା। ଏବେ ଆମେ ଭାତ ଚିକେନ ଭାତ କରି ଲେୟାର କରିଦେଲେ। ଏବେ ଆମେ କିଛି ଭଜା ପିଆଜ ଆଡ୍ କରିବା। ଭଜା ପିଆଜ କ'ଣ ପାଇଁ? ଆରେ କଞ୍ଚା ପିଆଜ ପକେଇଲେ ଆଖିରୁ ପାଣି ବାହାରିବ, ତେଣୁକରି ପିଆଜକୁ ହାଲକା ଟିକେ ଭାଜିକି ଯଦି ପକେଇଦବ, ଆଖିରୁ ପାଣି ବାହାରିବା ନାହିଁ, ଯାହା ପାଣି ବାହାରିବ କାଲି ସକାଳୁ ଗାଣ୍ଡି ପଟେ ବାହାରିବ। ହଁ, ଯେତିକି ମସଲା ପଡ଼ିଲାଣି ସେ ହବ ଆଉ। ଲାଷ୍ଟକୁ ଆମେ ଆଡ୍ କରିବା କିଛି କଳା ଘାଇର ଶୁଦ୍ଧ ଦେଶୀ ଧଳା ଘିଅ। ଟଙ୍କା ତଳେ ଜସ୍ମିନ୍ ତେଲ ଦେଇଥିଲା, ପୁଣି ଘିଅ କ'ଣ ଆଡ୍ କଲଣି? ଆରେ ତଳେ ଜସ୍ମିନ୍ ତେଲ ଦିଆହେଇଥିଲା ସଟାସଟ ଖସେଇବା ପାଇଁ, ଇଏ ଉପରେ ଦେଶୀ ଘିଅ ଦେଲା ଫଟାଫଟ ବାନ୍ଧିକି ରଖିବା। ଜିନିଷଟା ଟାଇଟ୍ ହବ ଆଉ ଖିଲା ଖିଲା ରହିବ, ଲୁଜ୍ କୋଉଠି ବି ଟିକେ ପାଇବେନି, କିନ୍ତୁ ତଳ ଖସିଥବ। ଆଉ ଲାଷ୍ଟକୁ ଆମେ ବିରିୟାନୀରେ କିଛି ହର୍ଲିକ୍ସ ଆଡ୍ କରିଦେବା। ବିରିୟାନୀ ବି ହଲିକ୍ସ କ'ଣ ପାଇଁ? ଆରେ ଆଜିକାଲି ଚିକେନରେ ଆଉ କ'ଣ ଭିଟାମିନ୍ ଅଛି, ଆଉ ଏ ପିଲା ଗୁଡ଼ା କ'ଣ ଖାଲି ଭାତ ଖାଇବେ, ତେଣୁକରି ଆମେ ହର୍ଲିକ୍ସ କିଛି ଆଡ୍ କରିଦେଲେ ବିରିୟାନୀଟା ବଳିଷ୍ଠ ସୁସ୍ଥ ସବଳ ହେଇ ମଜବୁତ ହେଇଯିବ। ଏବେ ସବୁ ମସଲା ମସଲି ପଡ଼ିଗଲା, ଏବେ ଢାଙ୍କୁଣି ଦେଇ ତାକୁ ଦାବିକିରି ଦମ୍ ଦେଇଦେବା। ଚାଲ ତା ଭିତରେ ଦୁଇଟା ଖମ୍ବା ମଗେଇ ଦେଇଛୁ, ଆମେ ବି ଦମ୍ ମାରି ଆସିବା। କ'ଣ ଭାବିଲା ମୁଁ କି ଆମର ଗୋଟେ ରିପୁଟେଡ୍ ଚ୍ୟାନେଲ, ଏଠିକା ଲୋକ ଦେଖିଲେ କ'ଣ ଭାବିବେ? ଆରେ ଆମ ଏଠିକା ଲୋକ ଦେଖିଲେ କିଛି ଭାବିବେନି, ଓଲଟା ଆମ ସାଙ୍ଗେ ବସି ନିଜେ ଦମ୍ ମାରିବେ। ଉଇ ପ୍ଲାଷ୍ଟିକ ଜିନିଷ ଗୁଡ଼ା ପଡ଼ି ପାରିବ। ଆଉ କେତେ ସମୟ ଲାଗିବ ଦମ୍ ଦେବା ପାଇଁ? କେଜାଣି ରହିଥାଉ, ପିଲାଙ୍କୁ ପଚାରେ। ତାମାନେ ତମେ ବି ଜାଣିନ? ନା ଆରେ ମୁଁ କେମିତି ଜାଣିଲି, ମୁଁ ଖାଲି ରୋଷେଇ ବାସ କରେ। ଦମ୍ ଦେବା ପାଇଁ ହାଇଦ୍ରାବାଦରୁ ଆମର ଗୋଟେ ପିଲା ଅଛି, ସିଏ ଆଜି ତ ଛୁଟିରେ ଅଛି, ଇଏ ପିଲା ଜାଣିଥିବ, ରହିଥାଉ ପଚାରେ। ଆରେ ପିଲା, ଦମ୍ କେତେ ସମୟ ଦିଆ ହେଇ? 40 ମିନିଟ୍ ଖଣ୍ଡେ ଦେଇଦେଉନ। ବିରିୟାନୀ ଦମ୍ ଦେଉଛୁ ନା ଚଉଦର ମାଙ୍କଡା ପତ୍ର ସିଝଉଛୁ? 20 ମିନିଟ୍ ଖଣ୍ଡେ ଦମ୍ ଦିଅ। ଆଗ 2-4 ମିନିଟ୍ ଦେଇକିରି ଦେଖ, ଯଦି ନହେଲେ ଆଉ ଥରେ ଦେଖିଆ। ଏଗୁଡ଼ା ଶଳା ଅତି ଅଗାଡ଼ି ଗୁଡ଼ା। ଟିକେ ରହିଥାଉ, ମୁଁ ଘରକୁ ବୋଉ ଫୋନ୍ କରି ପଚାରି ଦଉଛି। ତମ ବୋଉ ବା 3 ବର୍ଷ ହେଲା ମଲାଇ। ବୋଉ ନଥାଉ, ସାନ ହଉ ବଡ଼ ହଉ ଯିଏ ଥିବ ପଚାରିଦେବି। ବଡ଼ ସାନ ଆଉ କିଏ ଅଛନ୍ତି କି? ଏଇ ବିରିୟାନୀ ଖୁଆଇ ଖୁଆଇବା ତମେ ତମ ନିଜ ବଂଶ ପଦା କରିସାରିଲ। ଛାଡ଼, ତମ ମୋବାଇଲ ଥୋଇଦେଲେ ଆମେ ୟୁଟ୍ୟୁବରେ ମାରି ଦେଖିଦେବା। ୟୁଟ୍ୟୁବରେ ମାରିଦେଲେ ଠକିନି ସାଙ୍ଗେ ସାଙ୍ଗେ କହିବ। ସବୁ ମସଲା ପକେଇ ସାରିବା ପରେ ଢାଙ୍କୁଣୀ ଘୋଡେଇ 10 ମିନିଟ୍ ଦମ୍ ଦେଇ ଦିଅନ୍ତୁ। 10 ମିନିଟ୍ କହୁଛି। କଣ ମାତ୍ର 10 ମିନିଟ୍? ଇରେ ଆମର ବା 30-40 ମିନିଟ୍ ହେଲା। ଇରେ ପୋଡ଼ିଗଲା, ନିଭା। ହେ ପ୍ରଭୁ। ହ୍ୟାଲୋ, ଦେଖି ଆଉ ଅଛି।
এই নিଅ প্রস্তুত ହେଇଗଲା ମାତ୍ର ଅଧା ଘଣ୍ଟାରେ ଆପଣଙ୍କୁ ସୁନ୍ଦର ଆଇଟମ। କଣ ତମେ ବିରିୟାନୀ କରିବ ବୋଲି କହୁଥିଲ କାଇଁ ଇଏ ତ କାଇଁ ବିରିୟାନୀ ବୋଲି ଲାଗୁନି। ଆରେ ନା ନା ଆମେ ତମ ସାଙ୍ଗରେ ପ୍ରାଙ୍କ କରୁଥିଲୁ। ଆମେ ବିରିୟାନୀ ତିଆରି କରୁନଥିଲୁ, ଆମେ ତିଆରି କରୁଥିଲୁ ଆକ୍ଚୁଆଲି ଚିକେନ ପୋଡ ପିଠା। ହେ ଭଗବାନ ଆକୁ ମଣିଷ ତ ମଣିଷ କୁକୁର ଖାଲେ ବି ତା ନାଡ଼ି ଜାମ୍ ହେଇଯିବ। ଯେହେତୁ ଚ୍ୟାନେଲ କାମ ଆକୁ ଟିକେ ନାକୁ ଟେଷ୍ଟ କରି ଟାକରା ପିଠା ଭଲ ବୋଲି କହିବାକୁ ପଡ଼ିବ। ହଉ ଦିଅ ବାଡ଼ ବାଡ଼ ବାଡ଼। ଚାଲ ଚାଲ ହେ ଭଗବାନ ଇଏ କ'ଣ ଇଏ ଦେଖାଯାଉଛି। ଆକୁ ଖାଇଲା ପରେ ଯଦି ମୋର କ'ଣ ହେଇଯାଏ ତାହେଲେ ମୋତେ ଏଇ ଥରଟା ବଞ୍ଚେଇ ଦେବ, ମୁଁ ଏଇ ବାଳ ଚାକିରି ଏକା ଛାଡ଼ିବି। ଭଗବାନ ଏଥିରେ କ'ଣ ସେଥିରେ ଏଭଳିଆ ବିଷାକ୍ତ ଖାଦ୍ୟ ମୁଁ ଜୀବନରେ କେବେ ଦେଖିନି। ଖାଇଯାଏ ଟିକେ ଖବର ନେବ ଏଭଳିଆ ବିଷାକ୍ତ ଖାଦ୍ୟ କାହା ହାତରେ ନ ପଡ଼ୁ। ଖାଦ୍ୟ କ'ଣ ମିଶେଇଲେ ଖବର ନିଏ। ହେ ଭଗବାନ ଆମ ମ୍ୟାଡ଼ମଙ୍କର କ'ଣ ହେଲା? ରୁହ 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 ମୁଁ ଟିକେ କ୍ଲୋଜ୍ ନେଇଯାଏ। ଆରେ ମ୍ୟାଡ଼ମଙ୍କର ଇଏ କ'ଣ ହେଇଗଲା? ଏଭଳିଆ ସିଚୁଏସନରେ ମୁଁ କୋଉ ଶାସନ ପକେଇବି? ମୋ ମୁଣ୍ଡ କିଛି କାମ କରୁନି। ଆମ୍ବୁଲାନ୍ସ ଆମ୍ବୁଲାନ୍ସ। ଆରେ ଆମେ ନିଜେ ତ ବିଲ ମଝିରେ ବସିକି ଆଇଲେ, ଆମ୍ବୁଲାନ୍ସ ବିଲ ମଝିରେ କେମିତି ଆସିବ? ମ୍ୟାଡ଼ମଙ୍କ ଡେଡ୍ ବଡି ନେବା ବ୍ୟବସ୍ଥା କରାଯାଉ। ଆରେ ସେ ମରିସାରନ୍ତୁ। ମୁଁ ଯାହା ଘଣ୍ଟା 2 ଘଣ୍ଟା ବଞ୍ଚିଥାନ୍ତି ତମ କଥା ଶୁଣି ମୁଁ ଏବେ ମରୁଛି। ଆରେ ଆମ୍ବୁଲାନ୍ସ ତ ବିଲ ମଝିରେ ଆସିପାରିବନି, ସେ ମରିବାଟା ଫାଇନାଲ। ତମେ ଏବେ ଖାଅ। ଇଏ କ'ଣ ବିରିୟାନୀ ନା କନ୍ଦମୂଳ ସନ୍ତୁଳା? ଆମର ଏଇ ବିରିୟାନୀ ଦୋକାନ ଆମ 100 ଟଙ୍କା ଫେରେଇଲ ମାନେ? ଆରେ ଆଜି ସକାଳେ ଆମକୁ ଆସି କହିଲା ଆରେ ଛୁଆ ହଁ ବିରିୟାନୀ ଫିଷ୍ଟ କରିବ? ହଁ କ'ଣ ନା 100 ଟଙ୍କା ଦିଅ। ହଉ 4ଟା ବେଳକୁ ଆସିବା। ହଉ। ଆରେ ରାଗୁଛ କାହିଁ କହିଲ? ନିଆଁ ପାଣି କଥା ଯାହା ହେଇଛି ଟିକେ ଆଦେଶ କରିଦିଅ, ମୁଁ ପଇସା ତମକୁ 20 ଟଙ୍କା ଲେଖା ଫେରେଇ ଦେବି।